ସ୍ୱାଗତ। ଆସନ୍ତୁ ଦେଖିବା, ଆଜି ମୁଁ ବନେଇବି ଫୁଲକୋବି ଚପ୍। ଫୁଲକୋବି ଚପ୍ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, କେମିତି ମୁଁ ବନାଉଛି, ଭିଡ଼ିଓଟିକି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଆସନ୍ତୁ ବନେଇବା ଆଜିର ରେସିପି। ଏଇଠି ମୁଁ ଭଲ ଫ୍ରେଶ୍ ଆଉ ତାଜା କୋବିକି ନେଇଛି। ଏ କୋବି ଗୁଡ଼ାକ ହଳଦିଆ ଦେଖାଯିବା କାରଣ ମୁଁ ଆକୁ କିଛି ସମୟ ପୂର୍ବରୁ ଗରମ ପାଣି ଆଉ ହଳଦୀରେ ପକାଇ ଦେଇଥିଲି। କ'ଣ ପାଇଁ ପକାଇଥିଲି ନା, ଏ ଯେଉଁ ପୋକ ଗୁଡ଼ାକ ଥିବେ କୋବିରେ, ସେଗୁଡ଼ାକ ବାହାରିଯିବେ ବୋଲି। ଏ କୋବିଟାକୁ କାଟି ନେବି। ଆକୁ ଗ୍ରେଟରରେ ମୁଁ କରିବିନି, ଗ୍ରେଟରରେ କଲେ ଭଲ ଛୋଟ ଛୋଟ ପିସ୍ ହେଇଯିବ। ସେଥିଲାଗି ମୁଁ ଆକୁ ଚାକୁରେ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେବି। ଏ କୋବି ଗୁଡ଼ାକ ମୁଁ ଏଇ ଚାକୁରେ ଆକୁ ପୁରା ଏମିତି ଛୋଟ ଛୋଟ କରି କାଟି ନେବି। ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହଁ, ଏମିତି ମିଡ଼ିୟମ୍ ସାଇଜ୍ରେ ମୁଁ ଆକୁ କାଟି ନେବି ସବୁଯାକ। ଏବେ ଏଠି ମୋ ତେଲ ଗରମ ହେଇଛି। ମୁଁ ଏଥିରେ କିଛି ପଞ୍ଚୁ ଫୁଟଣ ପକାଇବି। ପଞ୍ଚୁ ଫୁଟଣ ପକାଇଲେ ତା ଟେଷ୍ଟ କିଛି ଅଲଗା ଥାଏ। ଏଇଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିଥିଲି, ଆକୁ ଏବେ ପକାଇଦେବି। ଭାଜିକି ରଖିଥିଲି ବାଦାମ ପକାଇଦେବି। ଏଥିରେ ପାତି କରି ରଖିଥିଲି ନଡ଼ିଆ ପକାଇଦେବି। ପାତି ନଡ଼ିଆ ଭଲ ଟେଷ୍ଟ ଲାଗିବ। ଏ ଫୁଲକୋବିକି ପକାଇଦେବି। ଲଙ୍କା ଗୁଣ୍ଡ ପକାଇ ଦେଇଛି। ଧନିଆ ପାଉଡ଼ର ଗୋଟେ ଚାମଚ ପକାଇଛି। ଜିରା ପାଉଡ଼ର ଗୋଟେ ଚାମଚ, କଲର୍ ପାଉଡ଼ର ଗୋଟେ ଚାମଚ ପକାଇଛି। ଗରମ ମସଲା ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ପକାଇ ନେଇଛି। ଟେଷ୍ଟ ପାଇଁ ମୁଁ ଏଠି କିଛି ଲୁଣ ପକାଇ ନେଇଛି। ଏଠି କସ୍ତୁରୀ ମେଥି ପକାଇଛି, ଭଲ ଟେଷ୍ଟ ଲାଗିବ ବୋଲି। ଏଇଠି ମୁଁ ସିଝେଇ ରଖିଥିଲି ମଟର ପକାଇ ନେଉଛି। ସିଝେଇକି ରଖିଥିଲି, ଲାଷ୍ଟକୁ ମୁଁ ଆଳୁ ପକାଇ ନେଇଛି। ଏବେ ମୁଁ ଆଳୁ ପକାଇକିରି ଆକୁ ସବୁ ମିକ୍ସ କରି ବାହାର କରିନେବି। ଏଇଠି ମୁଁ ସବୁ ପକାଇ ସାରିଲା ପରେ ଏଇଠି ମୁଁ ଲାଷ୍ଟକୁ ଧନିଆ ପତ୍ର ପକାଇବି। ଏଇଠି କୋବିଟାକୁ ମୁଁ ଭଲସେ ଭାଜିନି, କାରଣ ଯେହେତୁ ଛାଣିବି, ସେଥିଲାଗି ମୁଁ ଆକୁ କୋବି ଦରଦର ଭଜା କରି ରଖିଛି। ଏସବୁକୁ ଗୋଟେ ଜାଗାକୁ ବାହାର କରି ନେବି। ଏଇ ପ୍ଲେଟ୍ରେ ମୁଁ ତେଲ ମାରି ଦେଇଥିଲି, ସାଇଜ୍ କରି ଗୋଳା ଗୁଡ଼ା ରଖିଦେଇଛି। ଆଉ ଏ ଗୋଳା ଗୁଡ଼ା ମୁଁ ବେଶୀ ବଡ଼ କି ବେଶୀ ଛୋଟ କରିନି, ମିଡ଼ିୟମ୍ ସାଇଜ୍ କରିଛି। ଆକୁ ସବୁ ମୁଁ ଏଇ ସାଇଜ୍ର ବନେଇକି ରଖିବି। ଏଇଠି ମୁଁ ବେସନ ନେଇଯାଇଛି। ଏଥିରେ ମୁଁ ପକାଇଦେବି ଗୋଟେ ଚାମଚ ଅରୁଆ ଚାଉଳ। ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏସବୁକୁ ମୁଁ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଆଦେହରେ ମୁଁ ପାଣି ଦେଇକରି କାଠୁଆ କାଠୁଆ କରି ଗୋଳି ନେବି। ଆଉ ଆଦେହରେ ଅରୁଆ ଚାଉଳ ଦେବା କାରଣଟା, ଅରୁଆ ଚାଉଳ ଦେଲେ ଟିକେ ମୁଡୁ ମୁଡୁ ଲାଗିବ। ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ବହଳିଆ ବହଳିଆ କରି ଗୋଳି ନେବି। ବ୍ୟାଟରଟା ରେଡ଼ି ହେଲା ପରେ ମୁଁ ଏଠି ମାରି ଦେଇଛି ଟିକେ ଖାଇବା ସୋଡ଼ା। ଏଇଠି ଗୋଳା ଗୁଡ଼ାକ ମୁଁ ବେସନରେ ପକାଇବି ଗୋଟି ଗୋଟି କରି। ଏମିତି ଆକୁ ସବୁ ଗୋଳେଇ ନେବି ଭଲସେ। ଏଇପଟେ ମୋର ତେଲଟା ଗରମ ହେଇଯାଇଛି। ଗ୍ୟାସଟାକୁ ସ୍ଲୋ ରଖିକିରି ମୁଁ ଏ ଗୋଳା ଗୁଡ଼ାକ ଆଣିକି ପକାଇବି। ସବୁଯାକ ମୁଁ ଏମିତି ପକାଇଦେବି। ଚପ୍ଟା ହେଇଗଲାଣି, ଆକୁ ବାହାର କରି ନେବି ଗୋଟେ ଜାଗାକୁ। ଏଠି ମୋର ବନିଯାଇଛି ଫୁଲକୋବି ଆଳୁ ଚପ୍। ଦେଖନ୍ତୁ, ମୁଁ ଏଟାକୁ ଫଟେଇକିରି ଆପଣମାନଙ୍କ ସହିତ ସେୟାର କରୁଛି କେମିତି ବି ବନିଛି। ବହୁତ ସୁନ୍ଦର ଭାବରେ ବନିଛି ଆଉ ଖାଇବାକୁ ବି ବହୁତ ଭଲ ଟେଷ୍ଟ ବି ଲାଗୁଛି। ଥରଟେ ଏମିତି ବନେଇକିରି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଏବେ ଯେହେତୁ ଶୀତ ଦିନ ଚାଲିଛି, ସବୁ ଜାଗାରେ ଆଭେଲେବଲ୍ ଅଛି ଫୁଲକୋବି। ଏମିତି ଥରଟେ ଫୁଲକୋବି ଆଣିକିରି ବନେଇକି ଖାଆନ୍ତୁ। ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଟିକେ ନାକୁ ଧୀରେ କିନି ଘଣ୍ଟି ବଜାଇ ଦେବେ।